ନମସ୍କାର ଓଡ଼ିଶା। ଆଜି ନଭେମ୍ବର ମାସ 21 ତାରିଖ ଶୁକ୍ରବାର। ଆଜିର ପାଣିପାଗ ଅପଡେଟ୍ ଆସିଯାଇଛି। ପୁଣି ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବହୁ ପାଣିପାଗ ସଂସ୍ଥା ମଡେଲରୁ ପୂର୍ବାନୁମାନ। ଶୀତ ଦିନରେ ଘାରିଲାଣି ବର୍ଷାର ଭୟ, ଛାନିଆ ହେଲେଣି ଚାଷୀ। ଶନିବାର ଅର୍ଥାତ୍ 22 ତାରିଖ ବେଳକୁ ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଯଦିଓ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତେବେ ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଶୀତଦିନରେ ଲଘୁଚାପକୁ ନେଇ ସମସ୍ତେ ଛାନିଆ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 22 ତାରିଖ ବେଳକୁ ଲଘୁଚାପ, 24ରେ ଅବପାତ ଓ ପରବର୍ତ୍ତୀ 3 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ପଶ୍ଚିମ ଉତ୍ତରପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ବାତ୍ୟାର ସମ୍ଭାବ୍ୟ ଗତିପଥକୁ ନେଇ କୌଣସି ସ୍ପଷ୍ଟତା ଏବେ ସୁଦ୍ଧା ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ସିଧାସଳଖ ମାଡ଼ ହୋଇନପାରେ। ଏହାର ପ୍ରଭାବରେ 3ରୁ 4 ଦିନ ପ୍ରବଳ ବର୍ଷା ହୋଇପାରେ। ବାତ୍ୟାର ପ୍ରଭାବ ଆନ୍ଧ୍ର ଓ ତାମିଲନାଡୁ ଉପରେ ପଡ଼ିବା ସମ୍ଭାବନା ଅଧିକ। ରାଜ୍ୟରେ କେବଳ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଲରେ ଏବେ ଅଧା ପାଚିଲା ଧାନ ପଡ଼ିଛି। ଦିନ କେଇଟା ମଧ୍ୟରେ ଅମଳ ହେବ। ଆଉ ସମ୍ଭାବ୍ୟ ବର୍ଷାକୁ ନେଇ ଉପକୂଳରେ ଚାଷୀ ଛାନିଆ ହୋଇଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତ ବାଗଲପୁର ସମେତ ଆଖପାଖ ଅଞ୍ଚଳରେ 700 ଏକରରୁ ଅଧିକ ଧାନ ଫସଲ କରିଛନ୍ତି। ଆଉ ବର୍ଷା ଖବର ଶୁଣି ଚାଷୀ ଛାନିଆ ହୋଇଛନ୍ତି। ଅସ୍ତରଙ୍ଗ ଏବଂ କାକଟପୁରରେ ଚାଷୀ ସେମାନଙ୍କର ଧାନ ଫସଲ କାଟିବା ଆରମ୍ଭ କରିଛନ୍ତି। ବର୍ଷା ଓ କୋହଲା ପାଗ ଧାନ ଫସଲକୁ ଉଜାଡ଼ି ଦେବାର ଭୟ ସୃଷ୍ଟି କରିଛି। ଲଘୁଚାପର ପ୍ରଭାବ କେତେ ରହିବ, ବାତ୍ୟାର ରୂପ ନେବ ନା ନାହିଁ ସେନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିନାହିଁ। କିନ୍ତୁ ଉପକୂଳରେ ବର୍ଷାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ାଇଛି।